ସଂଗଠନର ସ୍ୱାଭାବିକ ପ୍ରକ୍ରିୟା ନୂତନ ଜିଲ୍ଲା ସଭାପତି ନିର୍ବାଚିତ ହୋଇଛନ୍ତି ନିଯୁକ୍ତ ହୋଇଛନ୍ତି ସ୍ୱାଭାବିକ ଭାବରେ ଆଜି ତାଙ୍କର ଏଠି ଅଭିନନ୍ଦନ ସମାରୋହ ଥିଲା ଆମେ ଅଭିନନ୍ଦନ ସମାରୋହରେ ଯୋଗଦାନ ଦେବା ପାଇଁ ଆସିଥିଲୁ ନିମନ୍ତ୍ରିତ ହୋଇଥିଲୁ ଆଜି ଗୋଟେ ଉତ୍ସାହର ମାହୋଲ ଅଛି ଗୋଟେ ଉର୍ଜାର ମାହୋଲ ଅଛି କେଉଁଭଳି ଭାବେ ଆସନ୍ତା ନିର୍ବାଚନରେ ଆମେ ଠିକ୍କିନି ଲଢ଼ିବା ଆମେ କେଉଁଭଳି ଭାବେ ଆଗକୁ ନରେନ୍ଦ୍ର ମୋଦିଙ୍କର ବିକାଶର ବିଷୟକୁ ନେଇକି ନୟାଗଡ଼ରୁ ଓହ୍ଲାଇବା ଆଜି ସେ ବିଷୟରେ ବି ଚର୍ଚ୍ଚା ହେଲା ଆଉ ସମ୍ବର୍ଦ୍ଧନା ସଭା ହେଲା ଚିନିକଳ ଗୋଟେ ନୟାଗଡ଼ ଚାଷୀଙ୍କର ଗୋଟେ ବଡ଼ ସମସ୍ୟା ଆପଣ ଆଜି ମଧ୍ୟ ଖୋଲାଖୋଲି ଭାବେ କହିଲେ ସେ କଥା କ'ଣ କହିଲେ ଆଉ ଜାଣିବାକୁ ଦେଖନ୍ତୁ ଆଜି ବି ମୋତେ ବହୁତ ଦୁଃଖ ଲାଗୁଛି ନୟାଗଡ଼ବାସୀଙ୍କର କ'ଣ ଡିମାଣ୍ଡ ଗୋଟିଏ ଡିମାଣ୍ଡ ମୁଁ ଯେବେଠୁ ଗତଥର 2019 ନିର୍ବାଚନ ଲଢ଼ିବା ପାଇଁ ଆସିଥିଲି ସେତେବେଳେ ମଧ୍ୟ ମୋତେ ନୟାଗଡ଼ବାସୀ ପଚାରିଥିଲେ କି ଆପଣ ଆମର ଦୁଃଖ ଶୁଣିବେ ମୁଁ କହିଲି ହଁ ବିଲକୁଲ ଶୁଣିବି ତାଙ୍କର ଦୁଃଖ ଥିଲା ଆମର ଚିନିକଳ ଥିଲା ଚିନିକଳ ବନ୍ଦ ହୋଇଛି ଚିନିକଳ ଖୋଳା ହେଉ ଆମ ଲୋକଙ୍କର କେମିତି ମଙ୍ଗଳ ହେଉ ମୁଁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲି ଯଦି ମୁଁ ଜିତିକି ଆସିବି ଉଦ୍ୟମ କରିବି ଏ ବିଷୟକୁ ଆଗକୁ ବଢ଼େଇବି ପ୍ରଭୁଙ୍କ ଇଚ୍ଛା ମୁଁ ଅଳ୍ପ ବ୍ୟବଧାନରେ ରହିଗଲି କିନ୍ତୁ ଆଜି ବି ମୁଁ ମାନେ 75 ବର୍ଷ ହୋଇଗଲାଣି ଭାରତବର୍ଷ ସ୍ୱାଧୀନ ହୋଇଛି ଆଜି ଭାରତବର୍ଷର ଅମୃତକାଳ ଚାଲିଛି ନୟାଗଡ଼କୁ ବହୁତ ଆଗକୁ ଯିବାକୁ ଅଛି ନୟାଗଡ଼ରେ ପୋଟେନ୍ସିଆଲ୍ ଅଛି କ୍ଷମତା ଅଛି ନୟାଗଡ଼ର ଲୋକ ହେଉଛନ୍ତି ଉଦ୍ୟମୀ ଲୋକ ତାଙ୍କୁ କ'ଣ ଗୋଟେ ଚିନିକଳ ମିଳିବା କଥା ନୁହେଁ ମିଳିବା କଥା କେମିତି କ'ଣ ଉଦ୍ୟମ କଲେ ଏଇ ଚିନିକଳ ମିଳିବା ତାହା ପାଇଁ ଆମେ ନିହାତି ଚେଷ୍ଟାରତ ହେବା ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ସମକ୍ଷରେ ଆଜି ପ୍ରାର୍ଥନା କରିବି ଯଦି ମୁଁ ବିଜୟୀ ହୋଇକି ଭବିଷ୍ୟତରେ ଆସିଲି ପାର୍ଟିରୁ ଟିକେଟ୍ ମିଳିଲା ମୁଁ ଲଢ଼ିଲି ଭବିଷ୍ୟତ ସେସବୁ ଭବିଷ୍ୟତ ଗର୍ଭରେ ଅଛି କିନ୍ତୁ ଏଇ ଚିନିକଳ ପାଇଁ ମୁଁ ଉଦ୍ୟମରତ ସଦାବେଳେ ରହିବି ନିଶ୍ଚିତ ଭାବରେ ଆମେ ଶାସକ ଦଳ ଉପରେ ଭାରି ପଡ଼ିବୁ ବୋଲି ମୋର ବିଶ୍ୱାସ ଅଛି ମୁଁ ଯେଉଁ ପ୍ରକୃତ ହିତାଧିକାରୀମାନେ ସେମାନଙ୍କର ପ୍ରକୃତ ହକରୁ ବଞ୍ଚିତ ହେଉଛନ୍ତି ସେମାନଙ୍କ ପାଇଁ ଲଢ଼େଇ କରିବୁ ଏବଂ ଗୋଟେ ଲୋକ ପାଖରେ ଯେଉଁ ଅଧିକାର ତା ପହଞ୍ଚିବା ଦରକାର ତାହାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ସୁଶାସନ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା ଯେଉଁ କାର୍ଯ୍ୟ ତା ପ୍ରତ୍ୟେକ ଲୋକ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ତାହା ଯଦି ପ୍ରତ୍ୟେକ ପରିବାର ଆଉ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିଗଲା ଆମେ ନିଶ୍ଚିନ୍ତ ଭାବରେ 2024 ବିଜୟ ଲାଭ କରିବୁ ଆମେ ତ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ 4ଟାକୁ ନିର୍ବାଚନ ମଣ୍ଡଳୀ ଦଖଲ କରିବା ପାଇଁ ପୂର୍ବରୁ ରଣପୁର ଆଉ ନୟାଗଡ଼ ଆମେ ପୁରା ପାଖାପାଖି ଥିଲୁ ବିଜୟ ଲାଭ କରିବା ପାଇଁ ତାହା ନିଶ୍ଚିନ୍ତ ଭାବରେ ବିଜୟ ଲାଭ କରିବୁ ବୋଲି ଆଶା ଏବଂ ଖନପଡ଼ା ଆଉ ଦଶପଲ୍ଲା ପାଇଁ ନିଶ୍ଚିନ୍ତ ଭାବରେ ଆମର ରଣକୌଶଳ ଅଛି ତାହା ମୁଁ ପରେ ପ୍ରକାଶ କରିବି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।